ସମବାୟ ବିଭାଗ ଏକ୍ସପୋଜ୍ ପ୍ରାୟ ହଜାରେ କୋଟିର କେଳେଙ୍କାରୀ ଅର୍ଗସ୍ ହାତରେ ଲାଗିଲା ଏକ୍ସକ୍ଲୁସିଭ୍ ଦସ୍ତାବିଜ୍ ବିବାଦରେ ବିଭାଗୀୟ ମନ୍ତ୍ରୀ ଓ ସଚିବ ନଜର ପକାନ୍ତୁ ଅର୍ଗସ୍ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ୍ ଦସ୍ତାବିଜ୍ ଉପରେ ଯାହାକି ସମବାୟ ବିଭାଗର ବଡ଼ କେଳେଙ୍କାରୀକୁ ଧରା ପକାଇ ଦେଇଛି ଶହେ କି ଦୁଇଶହ ନୁହେଁ ବରଂ 833 କୋଟି ଟଙ୍କାର ହିସାବ ଦେଇପାରୁନାହାନ୍ତି ବିଭାଗୀୟ ଅଧିକାରୀ ଯେଉଁଥିରେ ହିଁ ବଡ଼ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି 2002-03 ଆର୍ଥିକ ବର୍ଷରୁ ଶହ ଶହ କୋଟି ଟଙ୍କାର ହିସାବ ମିଳୁନଥିବା ବେଳେ ସିଏଜି ବାରମ୍ବାର ରିପୋର୍ଟ ମାଗିବା ପରେ ଯାଇ ବିଭାଗରେ ଯେଉଁ ଭିତିରି ବୈଠକ ବସିଥିଲା ସେଥିରୁ ସାଂଘାତିକ ସତ ସାମ୍ନାକୁ ଆସିଛି ଅର୍ଗସ୍ ହାତରେ ଲାଗିଥିବା ବୈଠକର ଏକ୍ସକ୍ଲୁସିଭ୍ ଦସ୍ତାବିଜ୍ କହୁଛି ପ୍ରାୟ 20 ବର୍ଷ ହେବ କିପରି ଶହ ଶହ କୋଟି ଟଙ୍କାର ଅର୍ଥକୁ ଆତ୍ମସାତ କରି ଦିଆଯାଇଛି ନଜର ପକାନ୍ତୁ କେଉଁ ବର୍ଷ କେତେ ଟଙ୍କାର ହିସାବ ଦିଆଯାଇନି ଅର୍ଥାତ୍ ଅର୍ଥକୁ ଆତ୍ମସାତ କରାଯାଇଛି 2002-03 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା ପ୍ରାୟ 8 କୋଟି ଟଙ୍କାର ହିସାବ ନାହିଁ 2005-06 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା 51,62,000 ଟଙ୍କାର ହିସାବ ନାହିଁ 2007-08 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା 6,87,00,000 ଟଙ୍କାର ହିସାବ ନାହିଁ 2011-12 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା 60,43,00,000 ଟଙ୍କାର ହିସାବ ନାହିଁ 2014-15 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା 223 କୋଟି ଟଙ୍କାର ହିସାବ ନାହିଁ ଅର୍ଥାତ୍ କ୍ଷତି ହୋଇଛି 2017-18 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା 367 କୋଟି ଟଙ୍କାର ହିସାବ ନାହିଁ 2019-20 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା 4,86,00,000 ଟଙ୍କାର ହିସାବ ନାହିଁ 2020-21 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା ପ୍ରାୟ 34 କୋଟି ଟଙ୍କାର ହିସାବ ମଧ୍ୟ ନାହିଁ ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ କୌଣସି ପ୍ରକାର ଭିତ୍ତିଭୂମି 22 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସରକାର ବିଜୁ ଜନତା ଦଳ ସରକାର ତିଆରି କରିପାରିଲା ନାହିଁ ଧାନ କିଣା ବିକାରେ ଅଚଳ ଅବସ୍ଥା ମାସାଧିକ କାଳ ଧାନ ଚାଷୀର ମଣ୍ଡିରେ ପଡ଼ିଛି ବର୍ଷାରେ ଧାନ ଗଜା ହେଇଗଲାଣି ଅବ୍ୟବସ୍ଥା ପୁରା ମଣ୍ଡିରେ ଦବା କିଣୁନାହାନ୍ତି ବଡ଼ ଦାରୁଣ ଦୁଃଖ ଜାଗା ନାହିଁ ଗୋଦାମ ନାହିଁ କି ମାଲ ଗୋଦାମ ନାହିଁ କିଛି ନାହିଁ ତେବେ ଏହା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2014-2019 ମଧ୍ୟରେ ହିଁ ସର୍ବାଧିକ 590 କୋଟି ଟଙ୍କାର ହିସାବ ମିଳୁନାହିଁ ବିଶେଷ କରି 19 ନିର୍ବାଚନ ପୂର୍ବ ବର୍ଷ ଅର୍ଥାତ୍ 2017-18 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିବା 387 କୋଟି ଟଙ୍କାର ହିସାବ ନ ମିଳିବା ସମବାୟ ବିଭାଗ ଦ୍ୱାରା ଦଳୀୟ ପାଣ୍ଠି ସଂଗ୍ରହ କରାଯିବା ନେଇ ବିରୋଧୀଙ୍କ ଅଭିଯୋଗକୁ ଗୋଟିଏ ପ୍ରକାର ସତ ପ୍ରମାଣିତ କରିଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।